जल्दी बाहागर कामटा सरी गले आमे राति रे बहु को नहीं चली जी आसो रमेश भाई ना अरे तमे भीतर हो जाओ मु जीबी तने मोर बहुत काम अछि मु गांव को चली जीबी फेरी जीवो क्यों तमे निमंत्रण पे आसी छ देते बेले फेरी जीवो कोन साधु मन दुख करबनी कोन हेछि ओए निमंत्रण पे आसीथिली सत हेले पुरी जीवा कोन स्वाद नाही
ଆରେ ପୁଅ ଝିଅ କଥା ଯଦି କହିବେ କଥାଟା ଖରାପ ହବ। ଦେଖ କାଳିନ୍ଦୀ, ତମେ ହଉଛ ଏଇ 10 ଖଣ୍ଡି ଗାଁର ଜଣେ ଭଦ୍ରଲୋକ, ପରମାର୍ଥୀ ଲୋକ। ତମକୁ ଜଗନ୍ନାଥ କରାଣ କଣ କଥାଟା ଟିକେ ଖୋଲି କରି କୁହ। ଓହୋ ହୋ, ଗୋଟେ ଅକାଳିଆରେ ପକେଇଲେ ରମେଶ ଭାଇ। ହଇଲ ତମର ପୁଅ ପାଇଁ କଣ କନ୍ୟା ପାତ୍ରୀ ମିଳିବ? ଯଦି ମିଳୁନଥିଲା ଆଉ ମତେ ପଚାରିଲନି? ମାନେ ମାନେ ଲୁଣ ହଇଲ ତମେ ଯାହାକୁ ବୋହୁ କରି ଆଣି ନବାକୁ ଚାହୁଁଛ ସେ ପୁରା 3 ତୁଠରେ ପାଣି ପିଇ ସାରିଲାଣି, ଆଉ 2 ଦିନ ଗର୍ଭପାତ ବି କରିସାରିଲା। କଣ କହିଲ? ଗର୍ଭପାତ? ଆରେ ମୋ କଥା ମିଛ ହେଲେ ଏ ମୁହୂର୍ତ୍ତରେ ବାହାଘର ବନ୍ଦ ହବ। ଆରେ ବାହାଘର ବନ୍ଦ କରିବ ଯେ? ଆରେ କଣ କହି ବାହାଘରଟା ବନ୍ଦ କରିବ? ଗୋଟେ ଚରିତ୍ରହୀନ ଝିଅକୁ ମୁଁ ମୋ ବୋହୁ କରିପାରିବିନି। ଚରିତ୍ର ହଇଲ ବୋଲି ତମ ପାଖରେ କଣ ପ୍ରମାଣ ଅଛି? ହଇଲ ଆଜିକାଲି ପରା ଅଧଘଣ୍ଟା ଭିତରେ ସତୀର ସାର୍ଟିଫିକେଟଟା ମିଳିଯାଉଛି, ଆଉ ଯେମିତି ରମେଶ ଭାଇନା କହିଦଉଛି ତମେ ଲୋକ ହତା ଯେମିତି ନ ହବ। ତାହେଲେ ବୁଝିଲ, ଯେମିତି ମୋ କଥାଟା ପଦାକୁ ନ ଆସେ, ହେଲା ତ? ରଞ୍ଜନ ନାଇଁ ସାର୍, କଥା ଦେଇସାରିଛି ନା, ଏସବୁ ମିଛ। ମିଛ ମିଛ କଣ ମିଛ? କୋଉଟା ମିଛ? ତାଙ୍କୁ ମାଡ଼ ମାରିନ, ତାଙ୍କୁ ଭାଇଲା କରିନ। ତମର ଯାହା କହିବା ଅଛି ଅଦାଲତ ଯାଇ କହିବ। ଅନ୍ୟ କାହାକୁ ଫେରୁଥିଲି, ଠିକ ସମୟ ଯଦି ନ ପହଞ୍ଚିଥାନ୍ତି ପରିସ୍ଥିତି ପୁରା ଅନ୍ୟ ପ୍ରକାର ରହିଥାନ୍ତା। ଆପଣ ଥାନା କରିଥିଲେ, ଠିକ ଅଛି, ଆପଣଙ୍କ ଷ୍ଟେଟମେଣ୍ଟଟା ନବା କୁହ। ସାର୍, এইটা ଆପଣଙ୍କର ଅତ୍ୟାଚାର, ଆଉ ଏ ଅତ୍ୟାଚାର ପାଇଁ ଆପଣଙ୍କୁ ବହୁତ ବଡ଼ ପରୀକ୍ଷା ଦେବାକୁ ପଡ଼ିବ। ଦେଖୁଛି ଦେଖୁଛି ଆସ୍ଥା କଣ ନୁହେଁ, ବହୁତ ବଢି କଥା ଅଞ୍ଚଳ ମେହନତି ରହିଥା ହଟି ଖିଆ ଚାଷ ମନୁରିଆଙ୍କର ଦିନ ଭାଙ୍ଗିବ, ଯୁବ ସମ୍ମାନ ପାଟି ଖୋଲିବ, ସେଇ ଦିନ ଆପଣଙ୍କର ହାତ କରିବା ନିଶ୍ଚୟ ବନ୍ଦ ହବ। ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। आश्चर्य हिंदू समाज ଯୌତୁକ ଦେଇ ନ ପାରିଲେ ଗୋଟେ ଝିଅକୁ ଅସନ୍ତି କଳଙ୍କିନୀ କହି ଆଖ୍ୟା ଦିଆଯାଇପାରେ। ଝିଅ ବାହା ନେଇ ପାରିଲେ ସେ ସମାଜର ବାସନ୍ଦ ପଡେ ନା, ଏ କୁସଂସ୍କାରକୁ ମୁଁ ଖାତିର କରେ। କହିଦେବାଟା ଖୁବ୍ ସହଜ ସରୋଜ ବାବୁ, କିନ୍ତୁ এই সমাজে অন্যায় বিরুদ্ধে মুন্ড টেকিবা আজও সহজ খুব সহজ কাবেরী, খুব সহজ। কেতে দিন সমাজের এই বনমাଳିତী গুড়াক অকারণে মৌଳି পড়া କହିଲ, କେତେ ଦିନ ଯୌତୁକ ଦେଇ ନ ପାରି ଆଜି ଭଳି ଭାଇମାନେ ଜେଲ୍ ଯାଉଥିବେ କଣ? ଆରେ ଏବେ ବି ଏ ସମାଜରେ ସାହସୀ ଯୁବକ ମାନଙ୍କର ଅଭାବ ନାହିଁ। ତମେ
गोटे मंगला झील को समाज सामाजिक कलंकर बासंद करने लगी हे बेटी अनेक युवक आगे आसी ତମେ ଏମିତି ପାଗଳି କରି ହସୁଛ ଯେ ଆପଣ ଏ ହସବାଗିରେ କଥାରେ ସିନ୍ଦୁର ହାତରେ ହାତରେ ଶଙ୍ଖ ଦେଇପାରିବେ କୁହନ୍ତୁ ଆପଣ କୁହନ୍ତୁ ଆପଣ ପାରିବେ ମୁଁ ହଁ ମାନେ ମୁଁ ଦେଇପାରିବେନି ନା ଆପଣ ଆପଣଙ୍କ ରାସ୍ତାରେ ଫେରି ଯାଆନ୍ତୁ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ ମାନେ ମୁଁ ତମକୁ ବିବାହ କରିବାକୁ ଚାହେଁ କିନ୍ତୁ କିନ୍ତୁ ସମୟରେ ସମାଜ ପ୍ରତିପତ୍ତି ପରିବାର ସବୁ ଭୁଲ କାବେରୀ ସବୁ ଭୁଲ ବ୍ରାହ୍ମଣ କରଣ ଖଣ୍ଡାୟତ ଏ ପାଚେରୀ ମାନିବାକୁ ମୁଁ ଚାହେଁ କାରଣ ଆମେ ସମସ୍ତେ ଭାରତୀୟ କୁହ କାବେରୀ କ'ଣ ତମର କିଛି ଆପତ୍ତି ଅଛି ସବୁ ଆପଣ ନୁହେଁ ତୁମେ କୁହ। ତମେ এই জঙ্গল দেবী ঠাকুরানীଙ୍କ নিকটରେ ମୋ ସାଙ୍ଗରେ ଆସି ତୁମକୁ ବିବାହ କରିଛି ଆଜିଠୁ ତୁମେ ମୋର ସବୁଦିନ ପାଇଁ ମୋର कृष्णाय नमः कृष्णाय यो राधा भाउज ए काहेकि एते बडा गळा गौडा छाइछ कृष्ण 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 ये गीतारे परा निजे हाथ गाड़ी कृष्ण लिखिसंती सबे धर्मेणं परित्वज मामांके शरणं ब्रज और तमे जति सबुरी पाई मरिबो आ एक काळंदी बिहारीटा तमर कुंज को आसीबो काहेकि ना ना हम कोन कुंज अभाव हेइ गुरु गोविंद गदाधर कौन कहल ए छुरी लगा कथा गुडा को कहबोनी हां मो बापा जगणी खिया सेइया कला गोटे 17 वर्षर झियोटा को 80 वर्षर बुढ़ा सहित संपत्ति लभरे बाहा करैतला आ तमे जदी ए प्रकार कथा कहबो मु कोन करिबि ना ए कांदनी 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 राधा बाबू काहेकि कांदुछ खइला एस हेइटी हेइटी तमरे कुंज पाई परा मु सब दिन पाई चक्करबंदी फटा करी देइची हेइटी हस ना ना टिके हस ना टिके हस ए 17 गुडे कथा गुडा को कहबोनी हां तमे मते भलो पाओना हां पूरा भूली गलणी पुष्ट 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 होयो राधा बाबूच मोर जदि छाती चिरी करी देखेबार थांतला पूरा छाती चिरी करी देखे देई था बुझिलो सब बड़ तमर रक्त नारिका खाली राधा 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 बोली डाक छाडू दियाओ तमे सत्य कहूच कारेंदी सतरे तमे मोर सब दिन पाई ବୃନ୍ଦାବନରେ ଫୁଟିଗଲା ଲକ୍ଷେ ଶତଦଳ ଗାଇ ଉଠିଲେ ବୃନ୍ଦାବନରେ ଫୁଟିଗଲା ଲକ୍ଷେ ଶତଦଳ ଗାଇ ଉଠିଲେ ସୁଖଧାରୀ
ମାତ୍ରରେ ପ୍ରବେଶିଲି ତବ ରାସକୁଞ୍ଜ କିନ୍ତୁ ଦେଖି ନାହିଁ କିଛି କର୍ଣ୍ଣେ ଶୁଣି ନାହିଁ କିଛି ନେତ୍ରେ ଦେଖି ନାହିଁ କିଛି ନେତ୍ରେ ଶୁଣି ନାହିଁ କିଛି କର୍ଣ୍ଣେ ମୋ ସାଙ୍ଗରେ ଖଟା ଆରେ ଦେ ଆମ ଛାଡ পুষ্ট দেব দেব কালন্দী বিহারী রক্ষা কর মিনতি মোহর রক্ষা কর পাঠ খাতা এই দেবীଙ୍କ ক্ରୋধ রাধা ভাউজ আরে পিলাটা কাহিଁକି ହଇରାଣ କରୁଛ କହିଲ ଛାଡ଼ି ଦଉନ ତମେ ଜାଣି ନ ପାରନ୍ତି ଏ ପୋଡ଼ା ମୁହଁ ବିକଳକୁ ଆଣି ମୁଁ ମୋ ପାଖରେ ରଖିଛି ତମେ ତ ଦି ସୁପୁତ୍ରା ଯାହା ହଉଛ ତାର ମୋର ବହୁତ କାମ ଅଛି ମୁଣ୍ଡ ଉପରେ ମୋ ରିଲେକ୍ସନ ହଉଛି ମୁଁ ଯାଉଛି ମୁଁ ଯାଉଛି ଚାଲିଯିବେ ନାଇଁ ତମେ କେଳିକୁଞ୍ଜ ଛାଡି ଚାଲିଯିବ ତବ ବିରହେ କାନ୍ଦିବ କାଳନ୍ଦୀ କାନ୍ଦିବେ ଶ୍ରୀମତୀ କାନ୍ଦି ଉଠିବ ସାରା ବୃନ୍ଦାବନବାସୀ ମୋ ସାଙ୍ଗରେ ଥଟ୍ଟା କରୁଛୁ ନେ ଥଟ୍ଟା ବଗୁଲିଆଟା ମାଇଲା ଆଖିଠାର ମାଇଲା ନସିକିଆ କେତେ ପାଗଳ ନସିକିଆ କାଳନ୍ଦୀ ମାଳ ସାକ୍ଷାତ କୃଷ୍ଣଙ୍କର ଏକାଦଶ ଅବତାର क्या बोला विकलांग क्या समझा तुम हमको इंसान कहता है नहीं रहेगा तुम्हारा घरे हम नहीं रहेगा ଆରେ ଯିବୁ କୁଆଡେ ତୁ ତୋ ବାପା ମା ତ ଆର ପାରିରେ କଲବଲ ହଉଛନ୍ତି ଆଉ ତୁ ଯିବୁ କୁଆଡେ ସବୁ ଶୁଣିଥିବେ ତେଣେ ଶରଦରେ ମୋର ବୋଉ ମୋ ନାଁ ରଖିଥିଲା ବିକଳି ଆଉ ତୁ କହୁଛ ବିକଳାଙ୍ଗ ହଉ ଯା ଘରକୁ ଯା ଲିଜା ଅଛି କଣ ଦିଟା ଖାଇଦବୁ ଯା କାହିଁକି ଏମିତି ଭଙ୍ଗା କିଲୋ ଭଳିଆ ତମ ଝିଅ ଘରେ ନାହିଁ ଘରେ ନାହିଁ ଆରେ କୁଆଡେ ଯାଇଛି ସେ ଆମର ଟଙ୍କା ରଞ୍ଜନ ସାଙ୍ଗରେ ସେ ପାର୍କରେ ବସି ହାତ ଛନ୍ଦା ଛନ୍ଦି କୁଣ୍ଢା କୁଣ୍ଢି ଛି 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 ରେ ନାନୀ ଛି ছি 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 রে নানি ছি রে ছি রে ছি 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 রে নানি ছি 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 রে নানি ছি রে ছি রে ছি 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 ମୁଁ ସେ କଥା ଆଉ କହିପାରିବିନି ଅପା ମୁଁ ଯାଉଛି ये तो मैं
ଭାବିଛନ୍ତି ଏଇଟା ଆଫ୍ରିକାର ଜଙ୍ଗଲ ବୋଲି ଏଠି ଆଉ କେହି ନାହାନ୍ତି। I am sorry, Lisa. I am so sorry. ମୁଁ ଆସିବା ପାଇଁ ଟିକେ ଡେରି ହେଇଗଲା। ଆରେ କେତେ ରାଗ? ଓ ବୁଝିଲି ବୁଝିଲି। ମୁଁ ଆସିବାରେ ତମର ଅସୁବିଧା। ଏମିତି ଦେଖ ତମେ ତମରି ପାଇଁ ଆଜି ମୋର এই ଅବସ୍ଥା। ଯା ମୁଁ ତୁମକୁ କଥା କହୁଥିଲି। ସରି ମ୍ୟାଡ଼ାମ ସରି। କିଛି କଥା କାମ ବଢ଼େଇଲା ଶାଶୁ ଟିକେ ଲେଟ୍ ହେଇଗଲା। ଆଚ୍ଛା ତମେ କିନ୍ତୁ ବହୁତ ଲେଟ୍ କରିଦେଲ ରଞ୍ଜନ। କିନ୍ତୁ ତମେ ହାରିଯିବ। ଆମ ଭଲ ପାଇବାରେ ହସ ଜିତିଯିବ। ମାଲୁମେ ତମେ ବୋଧହୁଏ ଜାଣିନ ରଞ୍ଜନ, ଭାଇଙ୍କର ମ୍ୟାରେଜ୍ ହୋଇଛି। ଆଉ ଅଶୋକ ମହାପାତ୍ର ସହ ମୋର ବିବାହ ପାଇଁ ଭାଇ ବ୍ୟସ୍ତ ହୋଇ ଉଠୁଛନ୍ତି। ଆଚ୍ଛା ସରୋଜ ମ୍ୟାରେଜ କରିଛି କାହାକୁ କରିଛି? କୋଉଠୁ ଗୋଟେ ରାସ୍ତା କୋଉଠୁ ଗୋଟେଇ ଆଣିଛି ଆଉ। ଝିଅଟା ମଙ୍ଗଳା ହୋଇଛି। ମୋର ବାହା ବେଦିରେ ଉଠି ଚାଲି ଯାଇଛି। ହଁ ମଙ୍ଗୁଳା ଝିଅ କଣ ତା ନାଁଟା କଣ କହିଲ? ନିହାତି କଟକ ଝିଅଟା ମ। ଆମ ଗାଁ ଗୋବିନ୍ଦପୁରରେ ଘର। ନାଁଟା କାବେରୀ। ଭେରି ମୋର ନା ଏଠିକି ଆଶ୍ଚର୍ଯ୍ୟ ହେଇ ଉଠିଛନ୍ତି କିଛି। ସେଇଠି ଦିନ ଆମ ବାହାଘର କେବେ ହବ? ରଞ୍ଜନ ତ୍ରିପାଠୀ ସାହେବ କିନ୍ତୁ ମୋର ଗୋଟାଏ ସର୍ତ୍ତ। ସର୍ତ୍ତ? କି ସର୍ତ୍ତ ଅଛି ତୁମର? ମୁଁ ତମେ ଅଶୋକ କାବେରୀ ଏଇ ଦୁଇ ଜଣକୁ ଆମ ଜୀବନଟାରୁ ବାଦ ଦେବାକୁ ହବ। ମାନେ ମାନେଟା ତମେ ଜାଣ ନା ନିଜ ହଉଦ ଆଇ ମିନ୍ କାବେରୀ ତୁମେ ତ ଆମ ବିବାହର ଅନ୍ତରାୟ ହେଇପାରେ। ଅଶୋକ ମହାପାତ୍ର ତମ ଭାଇଙ୍କ ସାଙ୍ଗ ଆଇ ଥିଙ୍କ ସେ ମଧ୍ୟ କିଛି ପ୍ରୋବ୍ଲେମ ସୃଷ୍ଟି କରିପାରେ। ମୋର ବିଶ୍ୱାସ ଅଛି ବୋଉ ମୋର କଥାକୁ ନିଶ୍ଚୟ ସମର୍ଥନ କରିବ। ତମକୁ ବୋଉ ଭାରି ଭଲ ପାଏ। କିନ୍ତୁ ଏମାନଙ୍କୁ ଆମ ରାସ୍ତାରେ ଅବଦାନ କଲେ ଭବିଷ୍ୟତଟା ଆମ ପାଇଁ ସୁଖମୟ ହେଇପାରିବ। ଠିକ ଅଛି ତମେ ଯାହା କହିବ ମୁଁ ସବୁଥିରେ ରାଜି। ତମ ପାଇଁ ମୁଁ ନର୍କକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ନର୍କକୁ ନୁହେଁ ଡାର୍ଲିଂ ସ୍ୱର୍ଗକୁ। ତମେ ଭାରି ଦୁଷ୍ଟ। ଆଉ ତମେ ଆରେ ଏ କଣ ହଉଛି? ଛାଡ। ଆରେ ଛାଡ। ତମକୁ ଆଜି ମତେ ଛାଡ଼ିବାକୁ ଇଚ୍ଛା ହଉନି। ଆସ ପ୍ଲିଜ ଆସ ନା। ଆରେ ଆସ। ଆରେ ଛାଡ। ଆରେ ସତରେ ନିଜ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆସ ନା। ଆରେ ଆସ। ଆରେ ଆସ ନା। ଆରେ ଏ କଣ ହଉଛି? ଆରେ ଛାଡ। ଆସ। ଆଇ ଲଭ୍ ୟୁ ଲିଜା। मीठा मीठा
चाही चाही सारी राती बिना शाम का तो रही करना मुश्किल है जीना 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 तेरे बिना मुश्किल है जीना मुश्किल है जीना तेरे बिना मुश्किल है जीना ତେଲରେ ରିଫାଇନ ମିଶାଇଲା ବେଳେ ଭାଗ ମାପଟା ଠିକ ନ ରହିଲେ ଏ ଶଳା ଲୋକଙ୍କ ରଣି ପାରି ହବନି। ଲୋକଙ୍କ ଜୀବନ ଆଉ ତାକତ ନାହିଁ ବସ୍। ବୁଝିଲେ ସରକାର ପ୍ରତିନିଧିତ୍ୱ ଦେଇ ସାରିଛନ୍ତି। 5 ବର୍ଷ ଯାଇ ପାର୍ଟି ଚୁପ୍। ଏତେଟା ବେପାର ହେଲେ କାମ ଚଳିବନି। ନେଇ ଆଣି ଧୋଇ ଜାଣିଲେ ଚୋରି ବିଦ୍ୟା ଗୋଡ଼। ବୁଝିଲୁ ଶୁଣ ବାପା, ଚାଉଳରେ କୁଣ୍ଡା ଗୁଡ଼ି ଚଷୁ ଭାଗଟା ଟିକେ ବଢେଇ ଦେ। ମାନେ 10 ବସ୍ତା ଚାଉଳରେ ବସ୍ତେ। ଆପଣ ଆରାମ ନିଅନ୍ତୁ ବସ୍। ହଳଦୀରେ କେତେ ଭାଗ ମିଶିବ, ସୋରିଷରେ କେତେ ମଜୁରୀ ମିଶିବ, ଆଉ ଘିଅରେ କେତେ ନଡ଼ିଆ ଆଉ ଟମାଟୋ ରସ ମିଶିବ ମତେ ବେଶ ଜଣାଅଛି। ଆମେ 2 ମାସରେ ବାନାମାଲ। ଆସ୍ତେ ବାବା ଆସ୍ତେ। ଶୁଣ ଯାହା କରୁଛୁ କର, ହେଲେ ଧରା ନ ପଡ଼ିବ ଯେମିତି। ଏସବୁ ଅଶୋକଟା ସରପଞ୍ଚ ଇଲେକ୍ସନ ପାଇଁ ଲାଗିଛି। ତାର ବେଶୀ ରାଗ ମୋ ଉପରେ। କେତେବେଳେ କଣ ଯେ କରି ପକେଇବ। ତମେ ତ ଛେରୁଆ କାହିଁକି ବ? ଛେରୁଆ କିଏ ବେ କହିଲା? କିଏ ବେ ଛେରୁଆ? ତମ ମୁହଁ କହୁଛି ପରା। ଏ ଅଶୋକ ଗୋଟେ ଟକା ଆଉ ଝିଣ୍ଟିକା ଗୋଟେ ପକ୍ଷୀ। କହୁନୁ ଟକାଟାକୁ କାଟି କୁଟି କରି ବସ୍ତାରେ ପ୍ୟାକ୍ କରି ଉପରକୁ ପାର୍ସଲ କରିଦେବି। ନାଇବେ ଶୁଣ ଶୁଣ ଶୁଣ, ଟିକେ ଅପେକ୍ଷା କରିଯା। ଖାଲି ଇଲେକ୍ସନଟା ସରିଯାଉ, ତାପରେ ତାପରେ ସବୁ ଗୁଡ। ତାପରେ କଣ କହିବ ମଉସା? ଏତେ ରାତିରେ ସବୁ ଗୁଡ ତ ବାପା ଗୁଡ। ତମେ ଏତେ ରାତିରେ ଏଠି କଣ କରୁଛ? ପ୍ରଶ୍ନଟା ମୁଁ ମଉସାଙ୍କୁ କରିଛି, ଉତ୍ତର ମଧ୍ୟ ସେ ଦେବେ। ତୁ ନୁହେଁ ଏ ଗୋଡାଉନରେ କେତେ ଷ୍ଟକ୍ ଅଛି ରାସ୍ତାଟାରୁ ବୁଝୁଥିଲି ଆଉ। ଓ ଗୋଦାମରେ କେତେ ଷ୍ଟକ୍ ଥିଲା ଦେଖୁଥିଲ? ତମେ କିଏ ho? ତମର କଣ ଗଲା? ତମେ ମନ୍ତ୍ରୀ ନା ସରକାର? କିଏ ho ତମେ? ରାଧୁଆ ସୀମା ଭିତରେ ରହି କଥା ହୁଅ। ନଚା ହେ ଯା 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 ବେ କୋଉ ବାଟକୁ କୋଉ କହିଯା। ତୋର ମାନେ ବହୁତ ଲୋକଙ୍କ ଟକା ଦେଖିଛି। ଯାବେ ତମମାନଙ୍କୁ ମୁଁ ନିଶ୍ଚୟ ପୋଲିସରେ ଦେବି। ମୁଁ ତତେ କରିଦେବି। ଆଉ ବାପା ସହ ଥାଉ। ଏ ରାଧୁ କାହିଁକି ଗୋଟେ ସେମିତି ଲୋକଙ୍କ ଗୁଣ୍ଡା କରି କଥା କହିଲୁ? ଚୁପ ରହ। ସେଇଠି ବାପା ଅଶୋକ, ତୋ ବାପାଙ୍କ ସହିତ ମୋର ଏତେ ଗୁଡ ବୁଝିଲୁ। ପେଟ ବାଟଣା ପୁଣି ଅଛି ତ କଣ କରିବି କହିଲୁ? ତା ବୋଲି ଖାଦ୍ୟ ଅପମିଶ୍ରଣ କରି ଲୋକମାନଙ୍କୁ ହଇଚାଟିଆରେ ପକାଇବ। ଟଙ୍କା ନେବ ଠିକ, ଆଉ ଜିନିଷ ପତ୍ର ତମ ଭେଜାଲ। ଆସିଗଲେ କହିବୁ ଆଉ ଆମକୁ ବାନ୍ଧି ନେବ ଆଉ ହରିବ। ତମେ ମାନଙ୍କୁ ମୁହ ଦେଇ ବହୁତ ହଇରାଣ ଆଉ ମୁଁ ହେଇଥିଲେ ନା କପ କରତି। ଏ ବାପା ଅଶୋକ, ବାପା ମୋ ବାପାଟା କଣ? ତୁ ଯଦି ଏମିତି ଧରପକଡ଼ କରିବୁ ତାହେଲେ ମୋ ବେପାରଟା ବୁଡ଼ିଯିବ ବାପା। ନା ମୁଁ ଅନ୍ୟାୟ ଜମାରୁ ବରଦାସ୍ତ କରିପାରିବିନି। ମୁଁ ନିଶ୍ଚୟ ଖାଉଟି ସୁରକ୍ଷା ସମିତିକୁ ଜଣାଇବି। କାଟି ପକେଇବୁ ଯେମିତି ଆମକୁ
ভাবিছ কাগজ নদেই মো মুহ বন্ধ দেব না কদাপি নুহ ইলেকশনরে মু হারি গলে ଯିବି পଛে ହେଲେ ତମ ଭଳି ଖତରନାକ ଲୋକକୁ ମୁଁ ନିଶ୍ଚୟ ପୋଲିସରେ ଦେବି ମୁଁ ତତେ ଏବଂ ଅସଲ ବାବୁଙ୍କୁ ମାରିବା ଚକ୍ରାନ୍ତ କରିଥିବାରୁ ମୁଁ ତମ ଜଣଙ୍କୁ ଆରେଷ୍ଟ କରୁଛି পুলিশ ভারী বেড পুলিশ এইথরক ପାଇଁ ଛାଡ଼ି ଦିଅନ୍ତୁ ନାଇଁ ସବ୍ ଇନ୍ସପେକ୍ଟର ସାହେବ ଏଇମାନେ ହେଉଛନ୍ତି ଦେଶର ଶତ୍ରୁ ସମାଜର କଳଙ୍କ ଏମାନଙ୍କର ଉଚିତ ବିଚାର ହେବା ଦରକାର ସାର୍ ଆପଣ ବ୍ୟସ୍ତ ହୁଅନ୍ତୁ ନା ସବୁ ଆପଣମାନଙ୍କ ସଚେତନ ଯୁବକ ଯେ ଆଗେଇ ଆସନ୍ତି ଆପଣ ଦେଖିବେ ପୋଲିସ ଏ ଅପରାଧୀ ମାନଙ୍କୁ କେବେ ଛାଡ଼ିବନି थैंक यू सर आपको देखी पुलिस उपर आज मोर प्रथम थर पर आशा फेरी आपण कर्तव्य करूँ हाँ मन रखिए आपण होती जनतार बंधु गरीब निशया लोक मान एकमात्र साहा भरोसा आसुची सर गुड नाइट गुड नाइट गरीबर पुलिसा अपनी बंधु वेरी गुड मोर तो सब बेड ही जाइला सारा आउ टिके दिले ए लुका पड़ा भी बेड ही जाई था तमर आकी से ये छेयुआ दंगल गलानी बो सब ए खाली बापा कहूची सावधान एनिकी सावधान रो ऊपर कला आदेश आछि जगी रखि न सइले तमल जो जेल जीवो चाकरी होले तुम चोर सा ए ओस खबर काळ आपे गोटे परमिट कर दियो परमिट कर आज्ञा सेटा को भीतर न पड़ले धंधा बंद नहीं जीवो ओ बुझिली तुम व्यस्त होनी आगामी सरपंच इलेक्शन सरी जाऊ तो देखो से टका को एमती चार्ज भीतर को पसई देवी जे पूरा कम से कम 10 वर्ष जेल आपम बेपार सार साधु ये सार हप्ता दिखाई माल पानी पिया सरी जाइए अरे नहले मैडम शाढ़ी किनवाई आदेश अच्छी बुझीपारे ओहो तुमर कहीं बाजार पसंद कला नहीं सार शुण ये आपण प्रसाद टंका कौन हम माँ आदेश अच्छी माँ बड़ा झीटा सरीगला तेणु राजू बसार घी सरला माँ पुणी बरा पढ़े कहीं आगु टीने घी पठे गलु बदमाश कौ गुण एवं पठे दू यही मुहूर्त पठे दू राघव आ मो सहित माछ खाइब इलिसी चाकरी करिब पुलिस यस सर तीनो खियाड़ा नहीं बसारे पहुंचे दब बुझाए मुझे मतामत के बुझी आसबी काहे कि सर बसर कोन बोतल सरी गला ना कोन मत हाटी को मत माने को धरिया भाई मत पिया भाई नुए बुझियो रे सर ठीक के बुझी बहुत देर में बुझो तुम्हें जहाँ आने सही जगह रहो यस सर ऑर्डर रहर को जो बेपार तू लगे दिन ना दिन आड़ गड़े पड़ी
ଆଉ ଏଇ କନେଷ୍ଟବଳ ହିଁ ତତେ 3 ତୁଠରେ ପାଣି ପିଆଇବ ଅଖା ଧଉଥିବ ଗୁଣ ଗାଉଥିବ ଆରେ ଶଳା ଦେଶଟାକୁ ଖୋଳ କରିଦେଲ ରେ ତୋର କୋଉ ଜମାନି ଅଛି ନା ତାକୁ ମୁଁ ବେପାର ଲଗେଇଲେ ମିନିମମ୍ 10,000 ଟଙ୍କା ମିଳିବ। ନା ମୁଁ ଜଣେ ବିବାହିତ ସ୍ତ୍ରୀ ମୋର ଧର୍ମ ନଷ୍ଟ କର ନା ମତେ ମୋ ରାସ୍ତାରେ ଛାଡ଼ି ଦିଅ। रास्ता खुला लेकिन बाबा जी हमें रास्ता नहीं है ये सोचे ମୁଁ ନାଚିବି ମୁଁ ଗାଇବି କିନ୍ତୁ ଗୋଟେ ସର୍ତ୍ତ ମନେ ରଖିବେ ମତେ କେବେ କାହାର ଶଯ୍ୟା ସଙ୍ଗିନୀ ହେବା ପାଇଁ ବାଧ୍ୟ କରିବେନି ମତେ କାହାର ଦେହ ବିକିବା ପାଇଁ ବାଧ୍ୟ କରିବେନି ମୋର ଏତିକି ଅନୁରୋଧ ରଖିବେ ମୋର ଏତିକି ଅନୁରୋଧ ରଖିବେ କୁହନ୍ତୁ। ঠিক আছে যেতে দিন পর্যন্ত তো নাচিব গাইব সেতে দিন পর্যন্ত তো ମୁଁ ଦେହ ଦେଖିବାକୁ ବାଧ୍ୟ କରିବିନି ଲେକିନ ଯୋଉଦିନ ତୁ ନାଚିବାକୁ କହିବାକୁ ମନା କରିବୁ ସେଦିନ ତୁ ଦେହ ଦେଖିବାକୁ ବାଧ୍ୟ ହୁଏ। গাইবি পাগরে পাগরী পাটিল ভুল পাখি কাঝুমতা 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 পাগরে পাগরী পাটিল ভুল পাখি কাঝুমতা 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 পাগরে পাগরী পাটিল ভুল পাখি ନାନୀ ମତେ ମାରି ପକେଇଥାନ୍ତା ଆଉ ଧମକ ବି ଦେଇଥିଲା ମତେ ତମକୁ କହିବି ବୋଲି ଏକୁଟିଆ ବେଳ ପାଇଲେ ବି ସହଜ ଭାଇ ଆଉ ଚାଲ ତାହେଲେ ହେଲା ଓ ଛାଡ଼ ଚାଲିଲ ଏବେ ଘରକୁ ଚାଲ ଆସ जो घर मोर मरण चाहे जो बोह को मु केवे साबत मां बोले भाबिले से कबीर को ए दुनिया रो तोड़ी देना ସେମାନେ ମୁଁ ଚାହିଁବି କେବେ ନୁହଁ ଏମିତି ଅଭିମାନ କଲେ କେମିତି ହବ ସହଜ ଭାଇ ତମର ହିଁ କ୍ଷତି ହବ ଆଉ ତମ ସମ୍ପତ୍ତି ସବୁ ହାରି ଖାଇଯିବେ ଗାଁକୁ ଠେକା ବି କରି ଅସତ୍ୟ ମୋ ପାଇଁ କ୍ଷମା ମାଗିଦେବୁ କହିବୁ
କହିବୁ ତାର ଅପରାଧୀ ବନ୍ଧୁକୁ କ୍ଷମା କରିଦେବ। ଅଶୋକ ବାବୁ ଆଉ ଗାଁରେ ନାହାନ୍ତି ସରୋଜ ଭାଇ। ସେ ଇଲେକ୍ସନରୁ ଓହରି ଯାଇଛନ୍ତି। ଗାଁରେ ବେଶୀ ସଭା କାଳତୀ ମିଶ୍ର ଆଉ ରମେଶ ତ୍ରିପାଠୀର ରାବଣ ଲୀଳା ଚାଲିଛି। ଭଲ ମନ୍ଦ ବୁଝିବୁ ମାନେ ମୁଣ୍ଡ ଉପରେ ପୁରା ନିଜର ବାହାଘର। ଠିକ ଅଛି ଠିକ ଅଛି ମୁଁ ଗାଁକୁ ଯିବି ହେଲେ ତମକୁ ସାଙ୍ଗରେ ନେଇକି ଯିବି। ଚାଲିଲ ଚାଲିଲ। ମୋ ଗାଁକୁ ଫେରିବି ବିକଳି ହେଲେ କାବେରୀକୁ ଧରି ତା ପୂର୍ବରୁ ନୁହେଁ। ତମକୁ ମୋର ଶେଷ ଅନୁରୋଧ ସରୋଜ ଭାଇ। ଅନୁରୋଧ ହଁ ଆଜିଠୁ ଏ ମଦ କେବେ ଆଉ ଛୁଇଁବ ନାହିଁ। ଠିକ ସମୟରେ ଅଫିସ ଯିବ ଆଉ ଯେତେ ଶୀଘ୍ର କାବେରୀ ଭାଉଜକୁ ଖୋଜି ଆଣିବ ଘରକୁ ପହଞ୍ଚ ହେଲା। ମୁଁ ଆସୁଛି ଦେଲ କିଏ ସରୋଜ ଭାଇ? ହଉ ଠିକ ଅଛି ଆସୁଛି। ମୁଁ ଭୁଲ କରିଛି ମସ୍ତ ବଡ଼ ଭୁଲ କରିଛି। କାବେରୀ ମତେ ତମେ କ୍ଷମା କରିଦିଅ। କାବେରୀ ମତେ ତମେ କ୍ଷମା କରିଦିଅ। ତମେ ଯୋଉଠି ଥିଲେ ବି ମୁଁ ନିଶ୍ଚୟ ଖୋଜି ବାହାର କରିବି। କାବେରୀ ମୁଁ ତମକୁ ନିଶ୍ଚୟ ଖୋଜି ବାହାର କରିବି। ଆନନ୍ଦୀ ବାବୁକୁ ଟଙ୍କା ନେଇ ଆଉ ଏ ଶଳା ଅଶୋକଟାକୁ ମାରିବାକୁ ହବ। ବାବୁ ଗାଈ ଟକୁରି ମାରିବାକୁ ହବ। जल्दी लोग गिफ्ट उठे आना शीघ्र ताको मेडल लेवा दो जल्दी बिल्कुल फास्ट। अच्छा गाड़ी नंबर के वार्सी 55 पड़ता। ठीक अच्छे शीघ्र मेडिकल लगा दो। समय गेला टिके बोली नाही सेपटे गोटे जरूरी मीटिंग अच्छी एपटे स्टार्ट कर देखा अरे वो टाइगर कड़े लीजा लीजा वो टाइगर गयो अरे वो टाइगर गयो सी एटा चारा सरबत ଘର ପିଇଛି ମୁଁ ଆଉ ଜାଣିନି। खाओ ऑफिस रे स्टेनो कहले से फर्स्ट क्लास कॉफी कर दबो। ସ୍ଟେନୋ यस माय स्टेनो बेस मार्कर ता जलक्षा करिबारे जेमिति नाच गीत सब दिए सेमिति एक्सीडेंट ଖାଉ ଆଉ କଫିବା ଦରକାର ନାହିଁ। आज आसवा पाई डरी हबो ସିନେମା ପାଇଁ ମୁଁ ଟିକେଟ କରିଛି। ଆଖିରେ ଭଲ ସିନେମା ପଡ଼ିଛି। आज मिस रजनी को बर्थडे पार्टी अछि
ପିକ୍ଚର ଯାଇ ହବନି। ଏ ତୋର ଗାର୍ଲଫ୍ରେଣ୍ଡ ବି ଅଛନ୍ତି? ହଁ ମାନେ ଏଥିରେ କ୍ଷତି କଣ? ହଁ ତମେ ବି ତ ସେମାନଙ୍କୁ କଣ? ମୁଁ ତମର ଗାର୍ଲଫ୍ରେଣ୍ଡ? ବାଧିଲା ନା? ତମର ସ୍ନେହ ତୁମର ଗାର୍ଲଫ୍ରେଣ୍ଡ ମାନଙ୍କ ପାଇଁ ତୁମ ପାଖରେ ସମୟ ଅଛି ଅଥଚ ମୋ ପାଇଁ ସମୟ ମିଳୁନି। 2 ମାସ ହେଲା ବାହାଘର ହେଲା କୋଉଦିନ ଟିକେ ମୋ ମନ କଥା ବୁଝିଛ? ମନ ବୋଲି ଗୋଟେ ଜିନିଷ ତମର ଆଦୌ ନାହିଁ ଲିଜା। ତମର ଏ ଦେହର ଖୁସି ପାଇଁ ମୁଁ ଆଗରୁ ଅନେକ ସମୟ ଦେଇଛି। ଫୋନ ବ୍ୟାକ୍ କହିଛ ଘରକୁ ରାତି 3ଟା ଯାଏ ବାହାରେ ତୁମର ସମୟ କାଟିଛି। ତମ ମନରେ